ଷ୍ଟୁଡେଣ୍ଟ, ଆର୍ ପି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭୂଗୋଳ ପ୍ରଥମ ଅଧ୍ୟାୟ, ସମ୍ବଳ ଓ ତାହାର ବିକାଶ, କିଛି ସର୍ଟ ନୋଟ୍ସ। ଚାଲ, ଆଉ ଲେଟ୍ ନକରି ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ ଲୁହା, ଅପସନ୍ ବି ଆଲୁମିନିୟମ, ଅପସନ୍ ସି ତମ୍ବା, ଅପସନ୍ ଡି କୋଇଲା। ଏଠି ଉତ୍ତର ହେଇଯିବ ଅପସନ୍ ଡି କୋଇଲା। 2 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ଅଟେ? Option A 21, option B 22, option C 23, option D 24। ଏଠି ଉତ୍ତର ହେବ ଅପସନ୍ ବି 22 ଭାଗ। 3 ନମ୍ବର, କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଅପସନ୍ ଏ ପେଟ୍ରୋଲିୟମ, ଅପସନ୍ ବି ଅଭ୍ର, ଅପସନ୍ ସି ତମ୍ବା, ଅପସନ୍ ଡି କୋଇଲା। ଏଠି ଉତ୍ତର ହେଇଯିବ ଅପସନ୍ ସି ତମ୍ବା। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ବାୟୁ, ଅପସନ୍ ବି ଭୂମି, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ଜଳ। ଏଠି ଉତ୍ତର ହେଇଯିବ ଅପସନ୍ ସି ଜଙ୍ଗଲ। 5 ନମ୍ବର ପ୍ରଶ୍ନ, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଅଟେ? ଅପସନ୍ ଏ ଅନୁଷ୍ଠାନ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ପ୍ରକୃତି, ଅପସନ୍ ଡି ପ୍ରାଦୋଗ୍ୟ। ଏଠାରେ ଉତ୍ତର ହେଇଯିବ ଅପସନ୍ ବି ମନୁଷ୍ୟ। 6 ନମ୍ବର ପ୍ରଶ୍ନ ଦେଖିବା। ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ ଅଟେ? ଏ ଆନ୍ତର୍ଜାତୀୟ, ବି ଜାତୀୟ, ସି ଗୋଷ୍ଠୀଗତ, ଡି ସ୍ଥାନୀୟ ସମ୍ବଳ। ଏଠାରେ ଉତ୍ତର ହେବ ବି ଜାତୀୟ ସମ୍ବଳର ଅନ୍ତର୍ଗତ। 7 ନମ୍ବର, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ମୃତ୍ତିକା, ଅପସନ୍ ସି ଅରଣ୍ୟ, ଅପସନ୍ ଡି ଖଣିଜ। ଏଠି ଉତ୍ତର ହେବ ଅପସନ୍ ସି ଅରଣ୍ୟ। କେଉଁଟି ଏକ ପୂରଣୀୟ ସମ୍ବଳ? 8 ନମ୍ବର ପ୍ରଶ୍ନର ଅପସନ୍ ହେଉଛି ଏ କୋଇଲା, ବି ଖଣିଜ ତୈଳ, ସି ଖଣିଜ ପଦାର୍ଥ, ଡି ଭୂତାପଜ ଶକ୍ତି। ଏଠି ଉତ୍ତର ହେବ ଡି ଭୂତାପଜ ଶକ୍ତି। 9 ନମ୍ବର ପ୍ରଶ୍ନ ଦେଖିବା। ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଏ? ଏ ବ୍ୟକ୍ତିଗତ, ବି ଗୋଷ୍ଠୀଗତ, ସି ଜାତୀୟ, ଡି ଆନ୍ତର୍ଜାତୀୟ। ଏଠି ଉତ୍ତର ହେଇଯିବ ବି ଗୋଷ୍ଠୀଗତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ ଅଟେ? ଏ ରୋପଣ କୃଷିଭୂମି, ବି ଗୋଚର ଭୂମି, ସି ଶ୍ମଶାନ, ଡି ଚିତ୍ତବିନୋଦନ କେନ୍ଦ୍ର। ଏଠି ଉତ୍ତର ହେବ ଅପସନ୍ ଏ ରୋପଣ କୃଷିଭୂମି। 11 ନମ୍ବର, ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ ଅଟେ? ଏ ସ୍ଥାନୀୟ ସମ୍ବଳ, ବି ସର୍ବତ୍ର ସୁଲଭ ସମ୍ବଳ, ସି ବିକଳ୍ପ ସମ୍ବଳ, ଡି ସମ୍ବଳ ଭଣ୍ଡାର। ଏଠି ଉତ୍ତର ହେବ ଅପସନ୍ ଏ ସ୍ଥାନୀୟ ସମ୍ବଳ। 12 ନମ୍ବର, ଜଳବିଦ୍ୟୁତ୍ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? ଏ ସଂରକ୍ଷିତ ସମ୍ବଳ, ବି ବିକଶିତ ସମ୍ବଳ, ସି ସମ୍ବଳ ଭଣ୍ଡାର, ଡି ଗଚ୍ଛିତ ସମ୍ବଳ। ଏଠି ଉତ୍ତର ହେଇଯିବ ବି ବିକଶିତ ସମ୍ବଳ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ। ସମ୍ବଳର କେଉଁ ପ୍ରକାର ବ୍ୟବହାର ଭାରତର ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ଏ ଯଥୋଚିତ, ବି ଜାତୀୟ, ସି ଗୋଷ୍ଠୀଗତ, ଡି ଅଭିବୃଦ୍ଧି ଜନିତ। ଏଠି ଉତ୍ତର ହେବ ଅପସନ୍ ଏ ଯଥୋଚିତ। 14 ନମ୍ବର, ଆନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ? ଏ ବିଶ୍ୱ ଜାତିସଂଘ, ବି ସମ୍ମିଳିତ ଜାତିସଂଘ, ଡି ଆନ୍ତର୍ଜାତୀୟ ନ୍ୟାୟାଳୟ, ସି ଆନ୍ତର୍ଜାତୀୟ ନ୍ୟାୟାଳୟ ଏବଂ ଡି ବିଶ୍ୱ ପରିବେଶ ସଂଘ। ଏଠି ଉତ୍ତର ହେଇଯିବ ଅପସନ୍ ଏ ବିଶ୍ୱ ଜାତିସଂଘ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ଏ ସୌରଶକ୍ତି, ବି ଭୂତାପଜ ଶକ୍ତି, ସି କୋଇଲା, ଡି ଜୁଆର ଶକ୍ତି। ଏଠି ଉତ୍ତର ହେଇଯିବ ଅପସନ୍ ସି କୋଇଲା। 16 ନମ୍ବର, କେଉଁଠି ପ୍ରଦୂଷଣ ହ୍ରାସ କରିବାର ପଦ୍ଧତି ନୁହେଁ? ଜନ ସଚେତନତା ସୃଷ୍ଟି କରିବା, ବି ବୈଜ୍ଞାନିକ ପଦ୍ଧତିର ଅବଲମ୍ବନ, ସି ବିଭିନ୍ନ ଆଇନର ସହାୟତା, ଡି ନିରକ୍ଷରତା ଦୂରୀକରଣ। ଏଠି ଉତ୍ତର ହେଇଯିବ ଅପସନ୍ ଡି ନିରକ୍ଷରତା ଦୂରୀକରଣ। 17 ନମ୍ବର, ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ଉପଯୋଗ ହୋଇପାରୁନାହିଁ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ବି ଗୋଷ୍ଠୀଗତ ସମ୍ବଳ, ସି ଗଚ୍ଛିତ ସମ୍ବଳ, ଡି ସମ୍ବଳ ଭଣ୍ଡାର। ଉତ୍ତର ହେଇଯିବ ଅପସନ୍ ଡି ସମ୍ବଳ ଭଣ୍ଡାର। 18 ନମ୍ବର ପ୍ରଶ୍ନ ଦେଖିବା, କେଉଁଟି ସମ୍ବଳଟି ନବୀକରଣ ଯୋଗ୍ୟ? ଏଠାରେ ଅପସନ୍ ରହିଲା ଏ ଜଳ, ବି ମାଙ୍ଗାନିଜ୍, ସି ଆଲୁମିନିୟମ, ଡି ଖଣିଜ ଦ୍ରବ୍ୟ। ଉତ୍ତର ହେଇଯିବ ଅପସନ୍ ଏ ଜଳ। 19, କେଉଁଠି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଶ୍ମଶାନ, ଅପସନ୍ ବି ଖେଳ ପଡ଼ିଆ, ଅପସନ୍ ସି ଚିତ୍ତବିନୋଦନ କେନ୍ଦ୍ର, ଅପସନ୍ ଡି ବାସଗୃହ। ଉତ୍ତର ହେଇଯିବ ଅପସନ୍ ଡି ବାସଗୃହ। 20 ନମ୍ବର, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର ଅଟେ? ଅପସନ୍ ଏ ବିକଶିତ, ଅପସନ୍ ବି ସ୍ଥାନୀୟ, ଅପସନ୍ ସି ଗଚ୍ଛିତ, ଅପସନ୍ ଡି ବ୍ୟକ୍ତିଗତ। ଏଠି ଉତ୍ତର ହେବ ଅପସନ୍ ସି ଗଚ୍ଛିତ। 21 ନମ୍ବର, ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? ଅପସନ୍ ଏ ଦୁର୍ଲଭ ଜାତି, ଅପସନ୍ ବି ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ବିଲୁପ୍ତ ଜାତି। ଏଠି ଉତ୍ତର ହେଇଯିବ ଅପସନ୍ ବି ଜୈବ ବିବିଧତାର ସଂରକ୍ଷଣ। 22 ନମ୍ବର ପ୍ରଶ୍ନ ଦେଖିବା, କେଉଁ କାରଣ ଯୋଗୁଁ ଅଧିକ ସ୍ଥାନରେ ମରୁଭୂମିମାନ ସୃଷ୍ଟି ହେଉଛି? ଅପସନ୍ ଏ ଜନସଂଖ୍ୟା ବୃଦ୍ଧି, ବି ମରୁଡ଼ି, ସି ସବୁଜ ଜଙ୍ଗଲ ଧ୍ୱଂସ, ଡି ପ୍ରାକୃତିକ ବିପର୍ଯ୍ୟୟ। ଏଠି ଉତ୍ତର ହେବ ଅପସନ୍ ସି ସବୁଜ ଜଙ୍ଗଲ ଧ୍ୱଂସ। 23 ନମ୍ବର, କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଚାଷ ଜମି, ଅପସନ୍ ବି ଶ୍ମଶାନ, ଅପସନ୍ ସି ଖେଳ ପଡ଼ିଆ, ଅପସନ୍ ଡି ପ୍ରମୋଦ ଉଦ୍ୟାନ। ଏଠି ଉତ୍ତର ହେଇଯିବ ଅପସନ୍ ଏ ଚାଷ ଜମି। 24 ନମ୍ବର, ପୃଥିବୀ ପୃଷ୍ଠରେ ମନୁଷ୍ୟ କେଉଁ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ରାଜନୈତିକ, ଅପସନ୍ ଡି ଅର୍ଥନୈତିକ। ଏଠି ଉତ୍ତର ହେଇଯିବ ଅପସନ୍ ଏ ପ୍ରାକୃତିକ। 25 ନମ୍ବର, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ଅଟେ? ଏ ସଂରଚନା, ବି ସଂସ୍ଥାନ, ସି ବାଣିଜ୍ୟ, ଡି ମୂର୍ତ୍ତିକା। ଏଠି ଉତ୍ତର ହେବ ଡି ମୂର୍ତ୍ତିକା। 26 ନମ୍ବର ଦେଖିବା, କେଉଁଠି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମୂର୍ତ୍ତିକା, ଅପସନ୍ ବି ଅରଣ୍ୟ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି କଳକାରଖାନା। ଏଠି ଉତ୍ତର ହେଇଯିବ ଅପସନ୍ ଡି କଳକାରଖାନା। 27 ନମ୍ବର, କେଉଁଠିକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ? ଅପସନ୍ ଏ ପ୍ରାକୃତିକ ବସ୍ତୁ, ଅପସନ୍ ବି କୃତ୍ରିମ ବସ୍ତୁ, ଅପସନ୍ ସି ରାସାୟନିକ ବସ୍ତୁ, ଅପସନ୍ ଡି ଭୌତିକ ବସ୍ତୁ। ଉତ୍ତର ହେଇଯିବ ଅପସନ୍ ଏ ପ୍ରାକୃତିକ ବସ୍ତୁ। 28 ନମ୍ବର, କେଉଁଟି ମାନବ ସମ୍ବଳର ଅନ୍ତର୍ଭୁକ୍ତ? ଏଠି ଉତ୍ତର ହେଇଯିବ ଅପସନ୍ ଏ ସଂସ୍ଥାନ। କେଉଁଠି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ମାନବ, ଅପସନ୍ ବି ଖଣିଜ ପଦାର୍ଥ, ଅପସନ୍ ସି ଜଳ, ଅପସନ୍ ଡି ଭୂମି। ଏଠି ଉତ୍ତର ହେଇଯିବ ଅପସନ୍ ଏ ମାନବ। 30 ନମ୍ବର ପ୍ରଶ୍ନ ଦେଖିବା, କେଉଁଠି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ପଶୁପକ୍ଷୀ, ଅପସନ୍ ସି ଅଣୁଜୀବ, ଅପସନ୍ ଡି ଶିଳା। ଏଠି ଉତ୍ତର ହେଇଯିବ ଅପସନ୍ ଡି ଶିଳା। 31 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ସୀମିତ ସମ୍ବଳ, ଅପସନ୍ ସି ଅପୂରଣୀୟ ସମ୍ବଳ, ଅପସନ୍ ଡି ସ୍ଥାନୀୟ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ଏ ଅସରନ୍ତି ସମ୍ବଳ। ଏବେ ଦେଖିବା 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍ ଅଟେ? ଅପସନ୍ ଏ ସମ୍ବଳ ହେଉଛି ବାୟୁମଣ୍ଡଳୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅପସନ୍ ବି ସମ୍ବଳର ବ୍ୟବହାର କ୍ଷେତ୍ରରେ ପ୍ରକୃତିର ବିଶେଷ ଭୂମିକା ରହିଛି। ଅପସନ୍ ସି ପ୍ରକୃତିକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଅପସନ୍ ଡି ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଅଟେ। ଏଠି ଉତ୍ତର ହେଇଯିବ ଅପସନ୍ ଡି ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। 33 ନମ୍ବର, ମାଲିକାନା ସ୍ୱତ୍ୱାଧିକାର ଭିତ୍ତିରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3 ଭାଗ, ଅପସନ୍ ବି 4 ଭାଗ, ଅପସନ୍ ସି 5 ଭାଗ, ଅପସନ୍ ଡି 6 ଭାଗ। ପିଲାମାନେ, ଏଇଟା ସହଜ ଅଛି, ଏହାର ଉତ୍ତର ତୁମେମାନେ ଦିଅ। ଏହାର ଉତ୍ତର ହେଇଯିବ ଅପସନ୍ ବି 4 ଭାଗ। ବାୟୁ କେଉଁ ସମ୍ବଳର ଅନ୍ତର୍ଗତ ଅଟେ? ଏ ସାଂସ୍କୃତିକ ସମ୍ବଳ, ବି ମାନବ ସମ୍ବଳ, ସି ଅକ୍ଷୟ ସମ୍ବଳ, ଡି କ୍ଷୟଶୀଳ ସମ୍ବଳ। ଏଠି ଉତ୍ତର ହେଇଯିବ ସି ଅକ୍ଷୟ ସମ୍ବଳ। 35 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଠି କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ପେଟ୍ରୋଲିୟମ, ଅପସନ୍ ସି ବାୟୁ, ଅପସନ୍ ଡି ଭୂତାପଜ ଶକ୍ତି। ଏଠି ଉତ୍ତର ହେଇଯିବ ଅପସନ୍ ବି ପେଟ୍ରୋଲିୟମ। 36 ନମ୍ବର, ନିମ୍ନୋକ୍ତ କେଉଁଠି ନିର୍ବିକାର ସମ୍ବଳ ଉତ୍ତୋଳନର ପରିମାଣ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଭୂତପ୍ତିକରଣ, ଅପସନ୍ ବି ଓଜନ ସ୍ତର କ୍ଷୟ, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ଅଧିକ ବୃଷ୍ଟିପାତ। ଏଠି ଉତ୍ତର ହେଇଯିବ ଅପସନ୍ ଡି ଅଧିକ ବୃଷ୍ଟିପାତ। 37 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଏ seismograph, B fathom, C nautical mile, D ବର୍ଗ ମାଇଲ। ଏଠି ଉତ୍ତର ହେଇଯିବ ଅପସନ୍ ସି ନଟିକାଲ ମାଇଲ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟକ୍ତିଗତ ସମ୍ବଳ ଅଟେ? ଏ ବାସଗୃହ, ବି ପ୍ରମୋଦ ଉଦ୍ୟାନ, ସି ଚିତ୍ତବିନୋଦନ କେନ୍ଦ୍ର, ଡି ଖେଳ ପଡ଼ିଆ। ଏଠି ଉତ୍ତର ହେବ ଅପସନ୍ ଏ ବାସଗୃହ। 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ସମ୍ବଳ ଅଟେ? ଏ କୂପ, ବି ପୁଷ୍କରିଣୀ, ସି ରୋପଣ କୃଷିଭୂମି, ଡି ଅରଣ୍ୟ। ଏଠି ଉତ୍ତର ହେବ ଅପସନ୍ ଡି ଅରଣ୍ୟ। ଏବେ ଜାଣିବା 40 ନମ୍ବର ପ୍ରଶ୍ନ, ଇଇଜେଡ୍ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ଅଛି? Option A manganese, option B bauxite, option C chromite, option D ଲୁହାପଥର। ଏଠି ଉତ୍ତର ହେଇଯିବ ଆମର ଅପସନ୍ ଏ ମାଙ୍ଗାନିଜ୍। 41 ନମ୍ବର, କେଉଁଟି ପୂରଣୀୟ ସମ୍ବଳ? ଅପସନ୍ ଏ ଲୁହା, ଅପସନ୍ ବି କୋଇଲା, ଅପସନ୍ ସି ଜୁଆର ଶକ୍ତି, ଅପସନ୍ ଡି ନିକେଲ। ଏଠି ଉତ୍ତର ହେବ ଅପସନ୍ ସି ଜୁଆର ଶକ୍ତି। 42, କେଉଁ ସମ୍ବଳର ବିକଳ୍ପ ସମ୍ବଳ ଉଦ୍ଭାବନ ହେବା ଜରୁରୀ ହୋଇପଡ଼ିଛି? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ଦୁର୍ଲଭ ସମ୍ବଳ, ଅପସନ୍ ସି ଗଚ୍ଛିତ ସମ୍ବଳ, ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ପିଲାମାନେ, ଅପସନ୍ ଭଲ ଭାବରେ ଦେଖ। ସେ କହିଲା ଯେ କେଉଁ ସମ୍ବଳର ବିକଳ୍ପ ନିହାତି ଆବଶ୍ୟକ ଅଟେ? ଅସରନ୍ତି ସମ୍ବଳ, ଯେଉଁଟା କେବେ ସରିବନି, ତ ତା'ର ଆବଶ୍ୟକ ହିଁ ପଡ଼ିବନି। ଗଚ୍ଛିତ ଥିବା ସମ୍ବଳ ତାର ବି ଆବଶ୍ୟକ ପଡ଼ିବନି। ନବୀକରଣ ଯୋଗ୍ୟ ସମ୍ବଳ, ତାର ମଧ୍ୟ ଉତ୍ପାଦନ କରିହେବ। କିନ୍ତୁ ଦୁର୍ଲଭ ସମ୍ବଳ, ଯେଉଁଟାକି ଉପଲବ୍ଧ ହେଉନାହିଁ, ତ କାହାର ଏଠି ଆବଶ୍ୟକ ହେବ ନା? ଏଠି ଅପସନ୍ ବି ହେଇଯିବ ଉତ୍ତର, ଦୁର୍ଲଭ ସମ୍ବଳ। 43, 1992ରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Rio de Janeiro, Vladivostok, C Chicago, D Kanyakumari. ଏଠି ହେବ option A Rio de Janeiro. 44, ବ୍ୟବହାର ଉପଯୋଗୀ ହୋଇନଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ଜାତୀୟ ସମ୍ବଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ପ୍ରଚ୍ଛନ୍ନ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ଡି ପ୍ରଚ୍ଛନ୍ନ ସମ୍ବଳ। 45, ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଅରଣ୍ୟ, ଅପସନ୍ ବି ଜଳ, ଅପସନ୍ ସି ପଶୁପକ୍ଷୀ, ଅପସନ୍ ଡି ମାନବ। ଏହାର ଉତ୍ତର ହେବ ଅପସନ୍ ବି ଜଳ ପ୍ରଚୁର ପରିମାଣରେ ରହିଛି। 46, ସମୁଦ୍ରର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ଜାତୀୟ ସମ୍ବଳ, ଅପସନ୍ ସି ଆନ୍ତର୍ଜାତୀୟ ସମ୍ବଳ, ଅପସନ୍ ଡି ଗୋଷ୍ଠୀଗତ ସମ୍ବଳ। ଏଠି ଉତ୍ତର ହେବ ଅପସନ୍ ସି ଆନ୍ତର୍ଜାତୀୟ ସମ୍ବଳ। 47, ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତିକ ସଂସ୍ଥା କାମ କରେ? Option A IUCN, option B INCU, option C ICUN, option D WHO. ଏହାର ଉତ୍ତର ହେଇଯିବ ଅପସନ୍ ଏ IUCN। 48, Rio de Janeiro ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? Option A 1992, option B 1994, option C 1996, option D 1998। ଏଠି ଉତ୍ତର ହେବ ଅପସନ୍ ଏ 1992। କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦଜ୍ଞ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ଅପସନ୍ ଏ ଶୋଧନ, ଅପସନ୍ ବି ଅନ୍ତଃ ନିର୍ଭରଶୀଳତା, ଅପସନ୍ ସି ଘନୀଭବନ, ଅପସନ୍ ଡି ରୂପାନ୍ତରଣ। ଏଠି ଉତ୍ତର ହେଇଯିବ ଅପସନ୍ ଡି ରୂପାନ୍ତରଣ। 50 ନମ୍ବର ଦେଖିବା। ସମ୍ବଳ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ ଅଟେ? ଅପସନ୍ ଏ କ୍ରିୟାତ୍ମକ, ଅପସନ୍ ବି ବିଚ୍ଛେଦାତ୍ମକ, ଅପସନ୍ ସି ସଂଯୁକ୍ତାତ୍ମକ, ଅପସନ୍ ଡି ଧାତବ ବସ୍ତୁ। ଏଠି ଉତ୍ତର ହେଇଯିବ ଅପସନ୍ ଏ କ୍ରିୟାତ୍ମକ। 51, ରୂପାନ୍ତରଣ ପ୍ରାକୃତିକ ପରିବେଶରେ କେତେକ ଉପାଦାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତାର ଉପରେ ନିର୍ଭର କରିଥାଏ। ନିମ୍ନୋକ୍ତ କେଉଁଠି ସେହି ଉତ୍ପାଦନ ଗୁଡ଼ିକର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପ୍ରକୃତି, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ପ୍ରାଦଜ୍ଞ। ଏଠି ଉତ୍ତର ହେଇଯିବ ଅପସନ୍ ସି ଖଣିଜ ପଦାର୍ଥ। 52, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ? ଅପସନ୍ ଏ ଦେବତା, ବି ପଶୁ, ସି ମନୁଷ୍ୟ, ଡି ଅତିମାନବ। ଏଠି ଉତ୍ତର ହେଇଯିବ ଅପସନ୍ ସି ମନୁଷ୍ୟ। ଦେଖିବା 53 ନମ୍ବର। ନିମ୍ନଲିଖିତ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କେଉଁ ପ୍ରକ୍ରିୟାଟି ମନୁଷ୍ୟ ଦ୍ୱାରା ସମାହିତ ହୋଇନଥାଏ? ଏ ଉତ୍ପାଦନ, ବି ବଣ୍ଟନ, ସି ବ୍ୟବହାର, ଡି ବୃଷ୍ଟିପାତ। ଏଠି ଉତ୍ତର ହେବ ଅପସନ୍ ଡି ବୃଷ୍ଟିପାତ। 54, କୌଣସି ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିମ୍ନୋକ୍ତ କେଉଁଟି ନିର୍ଭରଶୀଳ? ଅପସନ୍ ଏ, ଜୀବନଧାରଣର ମାନ, ବି, ପଶୁ ସମ୍ପଦ, ସି, ଅରଣ୍ୟ ସମ୍ପଦ, ଡି, ଶିକ୍ଷା। ଉତ୍ତର ହେଇଯିବ ଅପସନ୍ ଏ, ଜୀବନଧାରଣର ମାନ। 55, କୌଣସି ଦେଶର କେଉଁ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ? ଅପସନ୍ ଏ, ସାମାଜିକ, ବି, ରାଜନୈତିକ, ସି, ସାଂସ୍କୃତିକ, ଡି, ଅର୍ଥନୈତିକ। ଏଠି ଉତ୍ତର ହେବ ଡି, ଅର୍ଥନୈତିକ। 56, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ, ସାଂସ୍କୃତିକ ସମ୍ବଳ, ଅପସନ୍ ବି, ପ୍ରାକୃତିକ ସମ୍ବଳ, ଅପସନ୍ ସି, ଜୈବ ସମ୍ବଳ, ଅପସନ୍ ଡି, ମାନବ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ବି, ପ୍ରାକୃତିକ ସମ୍ବଳ। 57, ପରିବେଶରେ ଥିବା ସମସ୍ତ ଅଜୈବ ବା ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ, ଜାତୀୟ ସମ୍ବଳ, ଅପସନ୍ ବି, ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ସି, ଜୈବ ସମ୍ବଳ, ଅପସନ୍ ଡି, ଅଜୈବ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ଡି, ଅଜୈବ ସମ୍ବଳ। ଦେଖିବା 58। 58, କେଉଁ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଇଛି? ଏ, ଅପୂରଣୀୟ ସମ୍ବଳ, ବି, ସ୍ଥାନୀୟ ସମ୍ବଳ, ସି, ପ୍ରାକୃତିକ ସମ୍ବଳ, ଡି, ବିକଶିତ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ସି, ପ୍ରାକୃତିକ ସମ୍ବଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୟଶୀଳ ବା ସୀମିତ ସମ୍ବଳ ନୁହେଁ? ଏ, ସୌରଶକ୍ତି, ବି, ପେଟ୍ରୋଲିୟମ, ସି, କୋଇଲା, ଡି, ଖଣିଜ ପଦାର୍ଥ। ଏଠି ଉତ୍ତର ହେବ ଅପସନ୍ ଏ, ସୌରଶକ୍ତି। 60 ନମ୍ବର, ଯେଉଁ ସମ୍ବଳ ବ୍ୟବହୃତ ହେଲା ପରେ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହା କି ପ୍ରକାର ସମ୍ବଳ ଅଟେ? ଅପସନ୍ ଏ, ପୁନରୁଦ୍ଧାର ଯୋଗ୍ୟ, ଅପସନ୍ ବି, ଅପୂରଣୀୟ, ଅପସନ୍ ସି, ଗଚ୍ଛିତ, ଅପସନ୍ ଡି, ଅସରନ୍ତି। ଏଠି ଉତ୍ତର ହେବ ଅପସନ୍ ବି, ଅପୂରଣୀୟ ସମ୍ବଳ। କାରଣ ଏଠି ପ୍ରଶ୍ନରେ ଦେଇଦେଲା ସୃଷ୍ଟି ହେଲା ପରେ ପୁନଃ ସୃଷ୍ଟି ହୋଇପାରେ ନାହିଁ। 61, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହା କେଉଁ ସମ୍ବଳ ଅଟେ? ଅପସନ୍ ଏ, ଅପୂରଣୀୟ, ଅପସନ୍ ବି, ଅବିରାମ, ଅପସନ୍ ସି, ନବୀକରଣ ଯୋଗ୍ୟ, ଅପସନ୍ ଡି, ଜୈବ। ଏଠି ଉତ୍ତର ହେବ ଅପସନ୍ ବି, ଅବିରାମ। 62, ଭାରତ ମହାସାଗରରେ କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? Option A, CEZ, option B, ECZ, option C, DEZ, option D, EEZ. ଏଠି ଉତ୍ତର ହେଇଯିବ ଅପସନ୍ ଡି, ଇଇଜେଡ୍। 63, ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇଥାଏ, ତାହା କି ପ୍ରକାର ସମ୍ବଳ ଅଟେ? ଅପସନ୍ ଏ, ପୂରଣୀୟ ସମ୍ବଳ, ଅପସନ୍ ବି, ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି, ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ଡି, ବିକଶିତ ସମ୍ବଳ। ଏଠି ଉତ୍ତର ହେବ ଅପସନ୍ ବି, ନବୀକରଣ ଯୋଗ୍ୟ ସମ୍ବଳ। ଦେଖିବା 64, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ, ଭୂମି, ଅପସନ୍ ବି, ମୃତ୍ତିକା, option C, aluminium, option D, କୋଇଲା। ଏଠି ଉତ୍ତର ହେବ ଅପସନ୍ ଡି, କୋଇଲା। 65, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକ କେଉଁ ସମ୍ବଳ ଅଟେ? ଅପସନ୍ ଏ, ସ୍ଥାନୀୟ ସମ୍ବଳ, ଅପସନ୍ ବି, ସର୍ବତ୍ର ସୁଲଭ ସମ୍ବଳ, ଅପସନ୍ ସି, ଅବିରାମ ସମ୍ବଳ, ଅପସନ୍ ଡି, ଗଚ୍ଛିତ ସମ୍ବଳ। ଏହାର ଉତ୍ତର ହେଇଯିବ ଅପସନ୍ ବି, ସର୍ବତ୍ର ସୁଲଭ ସମ୍ବଳ। 66, ଜଳବିଦ୍ୟୁତ୍ ଶକ୍ତି ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ବିକଶିତ ସମ୍ବଳ, ଅପସନ୍ ବି ସମ୍ବଳ ଭଣ୍ଡାର, ଅପସନ୍ ସି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ଡି ଅପୂରଣୀୟ ସମ୍ବଳ। ଏଠାରେ ଉତ୍ତର ହେଇଯିବ ଅପସନ୍ ଏ ବିକଶିତ ସମ୍ବଳ। ଏବେ ଜାଣିବା 67 ନମ୍ବର। ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକ କେଉଁ ସମ୍ବଳ ଅଟେ? ଅପସନ୍ ଏ ସଂରକ୍ଷିତ ସମ୍ବଳ, ଅପସନ୍ ବି ବିକଶିତ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ଏଠି ଉତ୍ତର ହେବ ଅପସନ୍ ବି ବିକଶିତ ସମ୍ବଳ। 68, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଏ ଚାଷ ଜମି, ବି ଶ୍ମଶାନ, ସି ଗୃହ, ଡି କୂପ। ଏଠି ଉତ୍ତର ହେଇଯିବ ଅପସନ୍ ବି ଶ୍ମଶାନ। 69, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଗୋଚର ଭୂମି, ଅପସନ୍ ବି ଶ୍ମଶାନ, ଅପସନ୍ ସି ପ୍ରମୋଦ ଉଦ୍ୟାନ, ଅପସନ୍ ଡି ରୋପଣ କୃଷିଭୂମି। ଏଠି ଉତ୍ତର ହେଇଯିବ ଅପସନ୍ ଡି ରୋପଣ କୃଷିଭୂମି। 70 ନମ୍ବର ଦେଖିବା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳଗୁଡ଼ିକୁ କେଉଁ ସମ୍ବଳ କୁହାଯାଇଥାଏ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ଗୋଷ୍ଠୀଗତ ସମ୍ବଳ, ଅପସନ୍ ସି ଜାତୀୟ ସମ୍ବଳ, ଅପସନ୍ ଡି ଆନ୍ତର୍ଜାତୀୟ ସମ୍ବଳ। ଏଠି ଉତ୍ତର ହେଇଯିବ ଅପସନ୍ ସି ଜାତୀୟ ସମ୍ବଳ। 71, ନିମ୍ନୋକ୍ତ ମଧ୍ୟରୁ କେଉଁ ପାରିସ୍ଥିତିକ ସମସ୍ୟାଟି ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ସୃଷ୍ଟି ହୋଇନଥାଏ? ଏ ଭୂତପ୍ତୀକରଣ, ବି ଓଜୋନ ସ୍ତର ହ୍ରାସ, ସି ଭୂକ୍ଷୟ, ଡି ନଗ୍ନୀଭବନ। ଏଠି ଆମର ଉତ୍ତର ହେଇଯିବ ଅପସନ୍ ଡି ନଗ୍ନୀଭବନ। 72, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ଅପସନ୍ ଏ 20.3, ଅପସନ୍ ବି 22.2, ଅପସନ୍ ସି 21.4, ଅପସନ୍ ଡି 17.5। ଏଠି ଉତ୍ତର ହେବ ଅପସନ୍ ବି 22.2। ଦେଖିବା 73, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏ ପାରିସ୍ଥିତିକ ଭାରସାମ୍ୟ, ବି ଧାରଣୀୟ ବିକାଶ, ସି ପରିସଂସ୍ଥା, ଡି ଜୈବ ବିବିଧତା। ଏଠି ଉତ୍ତର ହେଇଯିବ ଅପସନ୍ ବି ଧାରଣୀୟ ବିକାଶ। 74, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ଗୋଷ୍ଠୀଗତ, ଅପସନ୍ ସି କ୍ଷୟଶୀଳ, ଅପସନ୍ ଡି ଅକ୍ଷୟ। ଏଠି ଉତ୍ତର ହେଇଯିବ ଅପସନ୍ ସି କ୍ଷୟଶୀଳ। 75, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି କୋଇଲା, ଅପସନ୍ ସି ଖଣିଜ ତୈଳ, ଅପସନ୍ ଡି ଜଳ ବିଦ୍ୟୁତ ଶକ୍ତି। ଏଠି ଉତ୍ତର ହେବ ଅପସନ୍ ଏ ସୌରଶକ୍ତି। 76, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ଅପସନ୍ ଏ ଓଜୋନ ସ୍ତର ହ୍ରାସ, ବି ଜୀବନଧାରଣର ମାନ ହ୍ରାସ, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ଭୂତପ୍ତୀକରଣ। ଏଠି ଉତ୍ତର ଆମର ହେଇଯିବ ଅପସନ୍ ବି ଜୀବନ ଧାରଣର ମାନ ହ୍ରାସ ଅଟେ। 77, କେଉଁ କାରଣ ଯୋଗୁଁ ଲାଦାଖ ସହିତ ଦେଶର ଅନ୍ୟାନ୍ୟ ଅଞ୍ଚଳର ଉତ୍ତମ ସଂଯୋଗ ନାହିଁ? ଏ ଉଷ୍ଣ ମରୁଭୂମି, ବି ଅରଣ୍ୟ ଅଞ୍ଚଳ, ସି ଶୀତଳ ମରୁଭୂମି, ଡି ପାର୍ବତ୍ୟ ଅଞ୍ଚଳ। ଏଠି ଉତ୍ତର ହେବ ଅପସନ୍ ସି ଶୀତଳ ମରୁଭୂମି। 78, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଓ ଯୋଜନା ପ୍ରକ୍ରିୟାର ଏକ ଉପାଦାନ ନୁହେଁ? ଏ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ବି ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ଅପସନ୍ ସି ସମ୍ବଳ ଚାହିଦାର ପରିମାଣ ଆକଳନ, ଅପସନ୍ ଡି ସମ୍ବଳ ବ୍ୟବହାର କୌଶଳ ନିର୍ଦ୍ଧାରଣ। ଏଠି ଉତ୍ତର ହେଇଯିବ ଅପସନ୍ ଡି ସମ୍ବଳ ବ୍ୟବହାର କୌଶଳର ନିର୍ଦ୍ଧାରଣ। ଦେଖିବା 79। 200 nautical mile ନିମ୍ନୋକ୍ତ କେଉଁଠି ସହ ସମାନ? ଏ 370 ମାଇଲ, ବି 375 ମାଇଲ, ଅପସନ୍ ସି 370 କିଲୋମିଟର, ଅପସନ୍ ଡି 375 କିଲୋମିଟର। ଏଠି ଉତ୍ତର ହେଇଯିବ ଅପସନ୍ ସି 370 କିଲୋମିଟର। 80 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନାକୁ ଆଇୟୁସିଏନ୍ ଦୃଷ୍ଟି ଦେଉନାହିଁ? ଏ ହିଂସ୍ର ଜାତି, ବି ବିଲୁପ୍ତ ଜାତି, ସି ଅସୁରକ୍ଷିତ ଜାତି, ଡି ବିପଦ ସଂକୁଳ ଜାତି। ଏଠି ଉତ୍ତର ହେବ ଅପସନ୍ ଏ ହିଂସ୍ର ଜାତି। 81, ନିମ୍ନୋକ୍ତ କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଏ କାର୍ଯ୍ୟଦକ୍ଷତା, ବି ସୁଲଭତା, ସି କ୍ଷୟଶୀଳତା, ଡି ଉପଯୋଗିତା। ଏଠି ଉତ୍ତର ହେଇଯିବ ସି କ୍ଷୟଶୀଳତା। 82 ନମ୍ବର, ଆମ ଦେଶରେ କେଉଁ ସ୍ଥାନକୁ ଶୀତଳ ମରୁଭୂମିର ଆଖ୍ୟା ଦିଆଯାଇଛି? ଏ କୁମାୟୁନ ଅଞ୍ଚଳ, ବି ଲଦାଖ ଅଞ୍ଚଳ, ସି ସିନ୍ଧୁ ଉପତ୍ୟକା, ଡି ଗଙ୍ଗା ଉପତ୍ୟକା। ଏଠି ଉତ୍ତର ହେଇଯିବ ଅପସନ୍ ବି ଲଦାଖ ଅଞ୍ଚଳ। 83, ଜଙ୍ଗଲ ସୁରକ୍ଷା ଆଇନ ଆମ ଦେଶରେ କାହିଁକି ପ୍ରଣୟନ କରାଯାଇଛି? ଅପସନ୍ ଏ ଅରଣ୍ୟର ଯତ୍ନ ନେବା, ବି ଅରଣ୍ୟ କ୍ଷୟ ରୋକିବା, ସି ଅରଣ୍ୟକୁ ସୁରକ୍ଷା ଦେବା ଏବଂ ଡି ଅରଣ୍ୟର ଆୟତନ ବୃଦ୍ଧି କରିବା। ଏଠି ଉତ୍ତର ହେବ ଅପସନ୍ ବି ଅରଣ୍ୟ କ୍ଷୟକୁ ରୋକିବା ପାଇଁ। ପିଲାମାନେ, ଆଜି ଆମର ସରିଲା ଜୋଗ୍ରାଫିର ଫାଷ୍ଟ ଚାପ୍ଟରର ସମସ୍ତ ସର୍ଟ ନୋଟ୍। କାଲି ଆମେ ନେକ୍ସଟ ଚାପ୍ଟରର ସମସ୍ତ ସର୍ଟ ନୋଟ୍ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।